ଜଗନ୍ନାଥ। ଭକ୍ତି କ'ଣ? ଭକ୍ତି କେବଳ ମନ୍ଦିରକୁ ଯିବା ନୁହେଁ। ଭକ୍ତି କେବଳ ମାଳା ଧରିବା ମଧ୍ୟ ନୁହେଁ। ଭକ୍ତି ହେଉଛି ସତ୍ୟଗୁରୁଙ୍କୁ ଚିହ୍ନିବା ଏବଂ ହରିଙ୍କୁ ପାଇବା ପାଇଁ ସବୁକିଛି ଛାଡ଼ିଦେବାର ସାହସ। ଆଜିର ଏହି କଥା କେବଳ ଏକ ରାଣୀଙ୍କ କଥା ନୁହେଁ କି କେବଳ ଏକ ରାଜାଙ୍କ ପରିବର୍ତ୍ତନର ମଧ୍ୟ ନୁହେଁ। ଏହା ହେଉଛି ଭଲ ଗୁରୁ ଓ ସତ୍ୟଗୁରୁଙ୍କର ତଫାତ୍, ତନ୍ତ୍ର ଓ ଭକ୍ତିର ସାମ୍ନାସାମ୍ନି ଯୁଦ୍ଧ। ଆମେରର ରାଜା ମହାରାଜ ପୃଥ୍ୱୀରାଜଙ୍କର କୁଳବଧୂ ଥିଲେ ରାଣୀ ରତ୍ନାବତୀ। ରାଜମହଲରେ ଜନ୍ମ ହେଲେ ବି ତାଙ୍କ ହୃଦୟ ରହୁଥିଲା ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କ ଚରଣରେ। ରାଣୀ ରତ୍ନାବତୀ ଥିଲେ ଏକ ପୂର୍ଣ୍ଣ ବୈଷ୍ଣବୀ। କିନ୍ତୁ ମହାରାଜ ପୃଥ୍ୱୀରାଜ ସେ ସମୟରେ ଭକ୍ତ ନଥିଲେ, ନାସ୍ତିକ ମଧ୍ୟ ନଥିଲେ। ପୁରାତନ କାଳରେ ରାଜାମାନଙ୍କ ପାଇଁ ଏକ ଚିନ୍ତା ଥିଲା ରାଜ୍ୟ ସୁରକ୍ଷା। ଭୟ ହିଁ ଥିଲା ମୂଳ। ଏହି ଭୟରୁ ମହାରାଜ ପୃଥ୍ୱୀରାଜ ଏକ ତାନ୍ତ୍ରିକ ଗୁରୁ ବାଛିଲେ, ଯାହାଙ୍କ ନାମ ଥିଲା ତାରାନାଥ। ରାତିର ପୂଜା, ବଳି, ଭୟଙ୍କର କ୍ରିୟା, ତନ୍ତ୍ୟବିଦ୍ୟାର ଆଡ଼ମ୍ବର, ଏଣୁ ରାଜ୍ୟ ସୁରକ୍ଷା ହେଉଥିଲା। ତେଣୁ ରାଜାଙ୍କ ବିଶ୍ୱାସ ମଧ୍ୟ ବଢ଼ିଗଲା। ପୃଥ୍ୱୀରାଜ ନିତ୍ୟ ଗୁରୁ ତାରାନାଥଙ୍କୁ କହୁଥିଲେ, ଗୁରୁଦେବ ମୋ ଘରକୁ ପ୍ରସାଦ ପାଇଁ ଆସନ୍ତୁ। ଏକଦିନ ତାରାନାଥ କହିଲେ, ତୁମ ଘରେ ଜଣେ ବୈଷ୍ଣବୀ ଅଛି। ତାଙ୍କ ହାତ ରନ୍ଧା ଖାଇଲେ ମୋ ତନ୍ତ୍ରବିଦ୍ୟା ନଷ୍ଟ ହୋଇଯିବ। ପ୍ରଥମେ ତୁମ କୁଳବଧୂଙ୍କୁ ମୋ ଶିଷ୍ୟା କର, ତାପରେ ମୁଁ ଯିବି। ଏହିଠାରୁ ଆରମ୍ଭ ହେଲା ରାଜମହଲରେ ବିବାଦ। ରାଜା ପୃଥ୍ୱୀରାଜ କ୍ରୋଧରେ ରାଣୀ ରତ୍ନାବତୀଙ୍କୁ କହିଲେ, ତୁମ ଯୋଗୁଁ ମୋ ଗୁରୁ ଆସୁନାହାନ୍ତି। ରତ୍ନାବତୀ ଶାନ୍ତ ଭାବରେ କହିଲେ, ମୁଁ ଆପଣଙ୍କ ଗୁରୁଙ୍କୁ ଅସ୍ୱୀକାର କରୁନାହିଁ, କିନ୍ତୁ ମୁଁ ଆଗରୁ ଦୀକ୍ଷା ନେଇସାରିଛି। ମୁଁ କୃଷ୍ଣଙ୍କୁ ଛାଡ଼ିପାରିବି ନାହିଁ। ଏମିତି ଘରେ ଅଶାନ୍ତି ବଢ଼ି ଚାଲିଲା। ଏମିତି ସବୁଦିନର ବିବାଦ ହେତୁ ରାଜା ଘରେ ଖାଇବା ଛାଡ଼ିଦେଲେ ଏବଂ ଯାଇ ଗୁରୁ ତାରାନାଥଙ୍କ ଆଶ୍ରମରେ ଖାଇବା ଆରମ୍ଭ କଲେ। ବେଦନାରେ ଭାଙ୍ଗି ପଡ଼ି ରାଣୀ ରତ୍ନାବତୀ ତାଙ୍କ ଗୁରୁଙ୍କ ପାଖକୁ ଗଲେ। ରତ୍ନାବତୀଙ୍କ ଗୁରୁ ଥିଲେ ଶ୍ରୀକୃଷ୍ଣ ଦାସ ବିହାରୀ, ହରିଭକ୍ତିରେ ଅତୁଟ। ରତ୍ନାବତୀ ଗୁରୁଦେବଙ୍କ ଚରଣରେ ପଡ଼ିଗଲେ। ଗୁରୁଦେବଙ୍କର କେବଳ ଗୋଟିଏ ପ୍ରଶ୍ନ ଥିଲା, ରାଜା ପୃଥ୍ୱୀରାଜଙ୍କ ଗୁରୁ ବୈଷ୍ଣବ କି? ଉତ୍ତର ଥିଲା, ନା, ସେ ତନ୍ତ୍ରକ୍ରିୟା କରନ୍ତି। ଗୁରୁଦେବ ହସି କହିଲେ, ହଉ ତେବେ ଦେଖିବା। ଶ୍ରୀକୃଷ୍ଣ ଦାସ ବିହାରୀ ଯାଇ ପହଞ୍ଚିଲେ ତାନ୍ତ୍ରିକ ତାରାନାଥଙ୍କ ଆଶ୍ରମ ଦ୍ୱାର ଆଗରେ। ସେଠାରେ ବସି ସେ ହରିନାମ ଭଜନ ଆରମ୍ଭ କଲେ। ତାରାନାଥଙ୍କ ଶିଷ୍ୟମାନେ ଏହା ଦେଖି ଆଶ୍ରମ ଭିତରେ ତାରାନାଥଙ୍କୁ ଏହା ଜଣାଇଲେ। ତାନ୍ତ୍ରିକ ତାରାନାଥ ଶ୍ରୀକୃଷ୍ଣ ଦାସ ବିହାରୀଙ୍କୁ ସେଠାରୁ ଯିବା ପାଇଁ କହିଲା, କିନ୍ତୁ ସେ ହଟିଲେ ନାହିଁ। ତାରାନାଥ ନିଜ ତନ୍ତ୍ର ବଳରେ ସିଂହ ରୂପ ଧାରଣ କରି ଗର୍ଜନ କଲା। ଶ୍ରୀକୃଷ୍ଣ ଦାସ ବିହାରୀଙ୍କୁ ଡରାଇବାକୁ ପ୍ରୟାସ କଲା, କିନ୍ତୁ ଶ୍ରୀକୃଷ୍ଣ ଦାସ ବିହାରୀ ଶାନ୍ତ ଭାବରେ କହିଲେ, ଯାହା ନୁହେଁ ତାହା ହେବାକୁ ଚେଷ୍ଟା କରନି। ଯେଉଁଟା ତୁମ ପ୍ରକୃତ ରୂପ ସେ ରୂପକୁ ଧାରଣ କର। ସଙ୍ଗେ ସଙ୍ଗେ ସିଂହ ଗଧ ହୋଇଗଲା। ଗଧ ରୂପରେ ତାରାନାଥ ତୁରନ୍ତ ଦୌଡ଼ି ଜଙ୍ଗଲ ମଧ୍ୟକୁ ପଳାଇଲେ। ରାଜା ପୃଥ୍ୱୀରାଜ ନିତ୍ୟ ଗୁରୁ ତାରାନାଥଙ୍କ ଦର୍ଶନ ପାଇଁ ଆସନ୍ତି। ଆଜି ଆସି ଦେଖନ୍ତି ତ ତାଙ୍କ ଗୁରୁ ନାହାନ୍ତି। ଆଶ୍ରମ ଆଗରେ ବସିଛନ୍ତି ଜଣେ ମହାତ୍ମା। ଶିଷ୍ୟମାନେ ମହାତ୍ମାଙ୍କ ଆଗରେ ହାତ ଯୋଡ଼ି ବସିଛନ୍ତି। ରାଜା ସବୁ କଥା ଜାଣି ଶ୍ରୀକୃଷ୍ଣ ଦାସ ବିହାରୀଙ୍କୁ ପଚାରିଲେ, ମହାତ୍ମା, ମୋ ଗୁରୁଦେବ କେଉଁଠି ଅଛନ୍ତି? ଶ୍ରୀକୃଷ୍ଣ ଦାସ ବିହାରୀ କହିଲେ, ତୁମ ଗୁରୁ ଏବେ ଗଧ। ଯାଅ, ଜଙ୍ଗଲରେ ସେ ଗଧ ଅଛି, ଖୋଜ ସେଠି। ରାଜା ସବୁ ସୈନ୍ୟଙ୍କୁ ନେଇ ଗୁରୁ ତାରାନାଥଙ୍କୁ ଖୋଜିବା ଆରମ୍ଭ କଲେ। ଅନେକ ଖୋଜିଲା ପରେ ତାଙ୍କୁ ମିଳିଲେ ନାହିଁ। ରାଜା ଆସି ପୁନଃ ଶ୍ରୀକୃଷ୍ଣ ଦାସ ବିହାରୀଙ୍କୁ ପଚାରିଲେ, ମୁଁ ମୋ ଗୁରୁଙ୍କୁ
ଗଧମାନଙ୍କ ମଧ୍ୟରେ କେମିତି ପାଇବି? ଶ୍ରୀକୃଷ୍ଣ ଦାସ ବିହାରୀ କହିଲେ, ଯେଉଁ ଗଧ କାନରେ କୁଣ୍ଡଳ ଓ ଗୋଡ଼ରେ 4ଟି ଖଡ଼ୁ ଥିବ ସେ ତୁମ ଗୁରୁ। 3 ଦିନ ଖୋଜାଖୋଜି ପରେ ରାଜା ଦେଖିଲେ ଗଧମାନଙ୍କ ମଧ୍ୟରେ ଏକ ଦୁଃଖୀ ଗଧ, କାନରେ କୁଣ୍ଡଳ ଏବଂ ଗୋଡ଼ମାନଙ୍କରେ ଖଡ଼ୁ, ଦୂରରେ ଠିଆ ହୋଇ କାନ୍ଦୁଛି। ପୃଥ୍ୱୀରାଜ ନିଜ ଗୁରୁଙ୍କୁ ଏଭଳି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଲେ। ରାଜା ଯାଇ ପହଞ୍ଚିଲେ ତାରାନାଥଙ୍କ ଆଶ୍ରମ ଆଗରେ। ଏବେ ରାଜା କହିଲେ, ମହାତ୍ମା, ଆପଣ କ'ଣ କରିଦେଲେ? ଶ୍ରୀକୃଷ୍ଣ ଦାସ ବିହାରୀ କହିଲେ, ଏ ତନ୍ତ୍ର ବିଦ୍ୟାରେ ଲୀନ, ଅନନ୍ୟ କାର୍ଯ୍ୟରେ ଲିପ୍ତ ଗୁରୁ ହୋଇପାରିବେ ନାହିଁ। ଗୁରୁ ସେ ଯିଏ ହରିଙ୍କ ପାଖକୁ ନେଇଯାଏ, ଯିଏ ବୃନ୍ଦାବନର ପ୍ରେମ ଦେଇଯାଏ। ଗୁରୁଙ୍କୁ କେବଳ ସୁଖ ମାଗିବା ପାଇଁ ନୁହେଁ, କେବଳ ସମସ୍ୟା ସମାଧାନ ପାଇଁ ନୁହେଁ, କେବେ କେବେ ଏହି ପ୍ରଶ୍ନ କରିବା ହିଁ ସତ୍ୟ ଭକ୍ତି। ଗୁରୁଦେବ, ମୋତେ ହରି କେବେ ମିଳିବେ? ତୁମ ଗୁରୁଦେବ ତନ୍ତ୍ର ବିଦ୍ୟାରେ ବହୁତ ପାରଙ୍ଗତ। ତାଙ୍କୁ କୁହ ସେ ନିଜ ରୂପରେ ଆସି ଦେଖାନ୍ତୁ। ରାଜା ପୃଥ୍ୱୀରାଜ ଗଧକୁ ଧରି କହିଲେ, ଗୁରୁଦେବ, ଆପଣ ନିଜ ମାନବ ରୂପରେ ପୁନଃ ଆସନ୍ତୁ, ସମସ୍ତଙ୍କୁ ଦେଖାନ୍ତୁ। ମାତ୍ର ଗଧ ରୂପରେ ତାରାନାଥ ଯେତେ ପ୍ରୟାସ କଲେ ମଧ୍ୟ ସେ ପୁନଃ ମାନବ ସ୍ୱରୂପରେ ଆସିପାରିଲେ ନାହିଁ। ତେଣୁ ସେ ମୁଣ୍ଡ ହଲାଇଲେ। ଏହା ଦେଖି ପୃଥ୍ୱୀରାଜଙ୍କ ହୃଦୟ କମ୍ପି ଉଠିଲା। ସେ କୃଷ୍ଣଦାସ ବିହାରୀଙ୍କ ଚରଣରେ ପଡ଼ିଗଲେ। ହେ ମହାତ୍ମା, ଦୟା କରନ୍ତୁ, ମୋ ଗୁରୁଦେବଙ୍କୁ ପୁନଃ ମାନବ କରନ୍ତୁ। ମୁଁ ପ୍ରତିଜ୍ଞା କରୁଛି, ମୁଁ ଆପଣଙ୍କ ଶିଷ୍ୟ ହେବି, ମୁଁ ବୈଷ୍ଣବ ହେବି। ଶ୍ରୀକୃଷ୍ଣ ଦାସ ବିହାରୀ ଯେବେ କମଣ୍ଡଳରୁ ଜଳ ନେଇ ଗଧ ଉପରେ ଛିଞ୍ଚିଲେ, ମୁହୂର୍ତ୍ତ ମାତ୍ରେ ତାରାନାଥ ପୁନଃ ନିଜ ମାନବ ରୂପରେ ଆସିଲେ। ଭକ୍ତିର ଶକ୍ତି ଜାଗ୍ରତ ହେଲା। ଏକ ଅଦ୍ଭୁତ ଦୃଶ୍ୟ ଘଟିଲା। ରାଜା ପୃଥ୍ୱୀରାଜ ଦୀକ୍ଷା ନେବା ପୂର୍ବରୁ ତାନ୍ତ୍ରିକ ତାରାନାଥ ପ୍ରଥମେ ଶ୍ରୀକୃଷ୍ଣ ଦାସ ବିହାରୀଙ୍କ ଠାରୁ ଦୀକ୍ଷା ନେଲେ। ସେ ନିଜ ଜୀବନର ସମସ୍ତ ତନ୍ତ୍ର ମନ୍ତ୍ର ସାଧନା ସବୁକୁ ତ୍ୟାଗ କରିଦେଲେ ଏବଂ ଜୀବନର ଶେଷ ଶ୍ୱାସ ପର୍ଯ୍ୟନ୍ତ କେବଳ ଏକ ମାର୍ଗରେ ରହିଲେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏହି ଭକ୍ତିର ଦୃଶ୍ୟ ଦେଖି ରାଜା ପୃଥ୍ୱୀରାଜ ମଧ୍ୟ ଶ୍ରୀକୃଷ୍ଣ ଦାସ ବିହାରୀଙ୍କ ଠାରୁ ଦୀକ୍ଷା ନେଲେ ଏବଂ ତାଙ୍କ ଜୀବନର ଦିଗ ସଦାକାଳ ପାଇଁ ପରିବର୍ତ୍ତିତ ହେଲା। ଭଗବାନଙ୍କୁ ସୁଖ ମାଗିଲେ ସୁଖ ମିଳେ, କିନ୍ତୁ ଭଗବାନଙ୍କୁ ହୃଦୟ ଦେଇଦେଲେ ସମଗ୍ର ଜୀବନ ପବିତ୍ର ହୋଇଯାଏ। ହରିନାମ ହିଁ ସନାତନ ସତ୍ୟ। ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଏମିତି ଭକ୍ତିପୂର୍ଣ୍ଣ କଥା ଶୁଣିବା ପାଇଁ।